ମୋ ସାମ୍ନାରେ ତାଙ୍କର ନେତାମାନେ କହୁଛନ୍ତି ରାସନ କାର୍ଡ଼ ତ ଦିଆ ହେବନି, ଛଡ଼େଇ ନେବେ ଯଦି ଭୋଟ ନଦେବ, ଭୋଟ ନଦେବ ଆମକୁ। ଆଚ୍ଛା ଗୋଟେ କଥା, ଦ୍ୱିତୀୟ କଥା, ଆମର ନିଜେ ଲୋକକୁ ଡାକିକି ଟିଉସନ କରୁଛନ୍ତି, ଚାକିରି ହେବନି ତୁମର କାହିଁକି ଏଇ ବିଜେଡିକୁ ସପୋର୍ଟ ନ କରିନେ। ଆଚ୍ଛା ଏଇ ତ କଥା ବିଜେଡି ମାନଙ୍କର, ରେସନ କାର୍ଡ ଛଡ଼େଇ ନେବେ, ଦାଦାଗିରି କରିକି ତୁମେ ଭୋଟ ନେବ, ଜବରଦସ୍ତି ମୁଁ ପୁରା ସାଙ୍ଗରେ ସାମ୍ନାରେ ଅଛି। ଏ ବିଜୁ ଜନତା ଦଳ ବାଲା କହିଥିଲେ ମୋ ନିଜ ଲୋକକୁ ଧମ କହିଥିଲେ, ସେ ବି ହଉଛି ବବି ଦାସ, ତା ନାଁ ନେଇକି ମୁଁ କହୁଛି ଧମକୁଛି ବବି ଦାସ ଡାକିକି କଷ୍ଟିଆରେ ତାଙ୍କୁ।